ମୋ ନାଁ ହେଲା ବିଦ୍ୟୁତ୍ ପ୍ରଭା ସରେନ୍। ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବାଲିପାଳ ଗୋଟେ ଛୋଟିଆ ଗ୍ରାମରୁ ଆସିଅଛି। ଛୋଟ ଥିଲୁ, ଖାଲି ଯାଉଥିଲୁ ସ୍କୁଲରେ, ବସୁଥିଲୁ, ଟିଚର୍ ଆସୁଥିଲେ, କିଛି ଏମିତି ପଢ଼େଇ ଦେଇକି ପଳାଉଥିଲେ, ପୁଣି ଆମେ ପଳାଇ ଆସୁଥିଲୁ। ଆମ ଗାଁର କିଛି ଭାଇ ଭଉଣୀ କିସ୍ ନାମକ ଅନୁଷ୍ଠାନରେ ପଢ଼ୁଥିଲେ, ଯେଉଁଟାକି ଭୁବନେଶ୍ୱରରେ ଅଛି। ସେମାନେ ମୋ ବାବାଙ୍କୁ କହିଲେ କି ଆପଣଙ୍କର ଦୁଇ ପୁଅ ଦୁଇ ଝିଅ, ଏତେ ଜଣକୁ ପଢ଼େଇଲା ବେଳକୁ ଆପଣଙ୍କ ପାଖରେ ଏତେ ଅର୍ଥ ବି ନଥିବ, ସେଥିପାଇଁ ଆପଣ କିସ୍ରେ ଆଡ଼ମିସନ୍ କରିଦିଅନ୍ତୁ, ଯେଉଁଠିକି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ସବୁ ପିଲା ଆଦିବାସୀ ପିଲାମାନଙ୍କୁ ମାଗଣାରେ ସବୁ ସୁବିଧା ଯୋଗାଇ ଦେଉଛନ୍ତି। ସେଥିପାଇଁ ବାବା ମୋତେ 2008 ମସିହାରେ ଷ୍ଟାଣ୍ଡାର୍ଡ଼ 3 ତୃତୀୟ କ୍ଲାସ୍ ପଢ଼ୁଥିଲି ଆଣିକି ମୋତେ ଆଡ଼ମିସନ୍ କରିକି ଗଲେ। ତା'ପରେ କିଛି ଦିନ ରହିଲା ପରେ ଏଠିକା ସବୁ ଟିଚର୍ମାନେ ଏତେ ସୁନ୍ଦର ମିଶିଲେ, ସାଙ୍ଗସାଥି, ଧୀରେ ଧୀରେ ଏଠି ରହିକି ଅଭ୍ୟାସ ହୋଇଗଲି। ଏଠି ଧୀରେ ଧୀରେ ରହିକି ଜାଣିଲି ଏତେ ସବୁ ଫ୍ୟାସିଲିଟିଜ୍ ଅଛି, କ୍ରୀଡ଼ାଠୁ ଆରମ୍ଭ କରି ନାଚ ଗୀତ ଭୋକେସନାଲ୍ ସେସବୁରେ ପାର୍ଟିସିପେଟ୍ କରିବା ପାଇଁ ଚେଷ୍ଟା କଲି। ସବୁଠୁ ଇଣ୍ଟରେଷ୍ଟିଂ ଥିଲା ମୋତେ ଗୀତ, ସଙ୍ଗୀତ ପ୍ରତି ଆଟ୍ରାକ୍ସନ୍ କଲା। ମୋତେ ଶାସ୍ତ୍ରୀୟ ସଙ୍ଗୀତ ବହୁତ ଭଲ ଲାଗେ, ଆଉ ଶାସ୍ତ୍ରୀୟ ସଙ୍ଗୀତ ପାଇଁ ମୁଁ CCRT ତରଫରୁ ସ୍କଲାରସିପ୍ ପାଇ ଆସୁଅଛି। ଭଜନଠୁ ଆରମ୍ଭ କରି ଏମିତି ବିଭିନ୍ନ ପ୍ରକାର ପରିନିଧି ଗୀତ, ସବୁ ଆଧୁନିକ ଟ୍ରାଇବାଲ୍ ସଙ୍ଗ ବି ଶିଖା ହୁଏ, ଯେଉଁଟାକି ଆମ ଜାତିର ଆମ ଲାଙ୍ଗୁଏଜ୍ର ଭଲ ଲାଗେ। ଆମେ ସ୍କୁଲ ତରଫରୁ ଯେମିତି ଭାରତ ବିକାଶ ପରିଷଦକୁ ବହୁତ ଥର ଆମେ ଏମିତି କମ୍ପିଟିସନ୍ ଯାଇଛୁ ଏବଂ ଫାର୍ଷ୍ଟ ପ୍ରାଇଜ୍ ନେଇକି ଆସିଛୁ। ତା ସହିତ ଆମକୁ ଯେତେ ସବୁ ବାହାରେ କମ୍ପିଟିସନ୍ ହୁଏ କି ଯେକୌଣସି ପ୍ରୋଗ୍ରାମ୍ ବି ହୁଏ, ଗାଇବାକୁ ନିଅନ୍ତି, ମୁଁ ବି ସେଥିରେ ପାର୍ଟିସିପେଟ୍ କରେ। ଆଉ ମୁଁ ବି ଚାହୁଁଛି କି ସେମିତି ଗୀତ ଗାଇକି ଯେମିତି ସମସ୍ତେ ଗାଉଛନ୍ତି ମୁଁ ବି ଗାଇବି, ଆଉ ସମସ୍ତଙ୍କୁ ଖୁସି କରାଇବା ସହିତ ନିଜେ ବି ଖୁସି ହେବି, ମୋ ବାପା ମାଆଙ୍କ ନାଁ ରଖିବି କି ଯେଉଁ ଯିଏକି ମୋତେ ଗାଁରୁ ଆଣିକି ଏତେ ବଡ଼ ଫ୍ୟାସିଲିଟିଜ୍ ଦେଇଛି, ଯେଉଁଟାକି ମୁଁ କେବେ ବି ସୁଝି ପାରିବିନି କି ଭୁଲି ବି ପାରିବିନି। ସେଥିପାଇଁ ମୁଁ ତ ପ୍ରଥମେ ମୋ ଟିଚର୍ସମାନଙ୍କୁ, ମୋ ବାପାଙ୍କୁ, ସବୁଠୁ ବଡ଼ ତ ସାମନ୍ତ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କ ଯୋଗୁଁ ମୁଁ ଗାଁରୁ ଆସିକି ଏଠି ପଢ଼ିପାରିଲି, ତା ସହିତ ଏତେ ସବୁ ଫ୍ୟାସିଲିଟିଜ୍ ପାଇଲି ଯେଉଁଦ୍ୱାରା କି ଗାଁରେ ଥିଲେ ମୁଁ କେବେ ଜାଣି ହିଁ ନଥାନ୍ତି କି କରିବି ପାରିନଥାନ୍ତି।